ସଫଳତାର ଶୀର୍ଷରେ ପହଞ୍ଚିବା କାଲି ବିଫଳତା ହେଉଛି ଗୋଟେ ଗୋଟେ ସିଡ଼ି, କିନ୍ତୁ ବିଫଳତାର କିଛି ଶିଖିବା ନିହାତି ଆବଶ୍ୟକ। ତାହାକୁ ସଂଶୋଧନ କରି ଏକ ଦୃଢ଼ ସଂକଳ୍ପ ରଖି ସମୟାନୁବର୍ତ୍ତୀ ଭାବରେ ଯଦି ଧୈର୍ଯ୍ୟର ସହକାରେ ଆମେ ନିଜ କର୍ମ କରିଚାଲିବା ତ ସଫଳତା ଦିନେ ନା ଦିନେ ନିଶ୍ଚୟ ପହଞ୍ଚିବ। ଆସି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ତୁନପାର ଗ୍ରାମର ଓଡ଼ିଶା ପ୍ରଶାସନିକ ସେବା ଉତ୍ତୀର୍ଣ୍ଣ ହୋଇଥିବା ଚିନ୍ମୟ ସାହୁ ପାଖରେ ଆମେ ବର୍ତ୍ତମାନ ଅଛୁ। କୋରାପୁଟ ଏକ ଆଦିବାସୀ ଅଞ୍ଚଳ ରହୁଥିବା ଚିନ୍ମୟ ସାହୁ କେମିତି ପ୍ରଶାସନ ସେବାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ତ ଆଜ୍ଞା, ଅର୍ଗସ ପରିବାର ତରଫରୁ ଆପଣଙ୍କୁ କଂଗ୍ରାଚୁଲେସନ। କ'ଣ କହିବେ ଆପଣଙ୍କର ଏଇ ଜୀବନଯାତ୍ରା କ'ଣ ଥିଲା? ମୋର ଏଇ ଯାତ୍ରାଟା ତ ମୁଁ ବହୁତ ଆଗରୁ ଆରମ୍ଭ କରିଥିଲି, ଯାହାକି ସଂଘର୍ଷପୂର୍ଣ୍ଣ ହୋଇଥିଲା। ପ୍ରଥମେ ଆପଣ କେଉଁଠି ପାଠ ପଢ଼ିଥିଲେ? ପ୍ରଥମେ ମୋର ପାଠ ମୁଁ ଆମ ଗାଁ ସ୍କୁଲରୁ ଆରମ୍ଭ କରିଥିଲି, ପରେ କାକିରିଗୁମା ସ୍କୁଲରେ ମୁଁ ମୋର କ୍ଲାସ୍ 8 ପର୍ଯ୍ୟନ୍ତ ପଢ଼ିଲି, ପରେ କୋରାପୁଟ ଝଡ଼ିଗୁଡ଼ା ହାଇସ୍କୁଲରୁ ମୁଁ ମେଟ୍ରିକୁଲେସନ ସାରିଲା ପରେ ସରସ୍ୱତୀ ସାଇନ୍ସ କଲେଜ ଜୟପୁରରେ ପ୍ଲସ୍ ଟୁ ଏବଂ ବିକ୍ରମଦେବ ଅଟୋନମସ୍ କଲେଜରୁ ମୁଁ ପଦାର୍ଥ ବିଜ୍ଞାନରେ ସ୍ନାତକ ହାସଲ କଲି। ତାପରେ ମୁଁ ଦିଲ୍ଲୀ ପଳେଇଥିଲି ମୋର ପ୍ରିପାରେସନ କୋଚିଂ ପାଇଁ, ସେବେଠାରୁ ମୁଁ ଦିଲ୍ଲୀରେ ରହି ପ୍ରିପାରେସନ କରୁଛି। ଆଚ୍ଛା, ଆପଣ ଏଇଟା ସେକେଣ୍ଡ ଟାଇମ୍ ନା ଫାର୍ଷ୍ଟ ଟାଇମ୍ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି? ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ଏଇଟା। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ଭଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆପଣ ଏଇ ଉତ୍ତୀର୍ଣ୍ଣ ହେବା ପଛର କାହାଣୀ କ'ଣ ଥିଲା ଆପଣଙ୍କର? ଏଇ ସଫଳତା ପଛରେ ତ ମୁଁ କହିବି ସେ ସବୁଠୁ ବଡ଼ ଶ୍ରେୟ ମୋ ପରିବାରର ଅଛି, ମୋ ବାପା ମାଆଙ୍କର ଅଛି, ମୋ ଶିକ୍ଷକ ଶିକ୍ଷୟିତ୍ରୀ ସାଙ୍ଗସାଥୀ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା। ପରିବାରରେ ସବୁବେଳେ ମୋତେ ପ୍ରୋତ୍ସାହନ ଦେଇଥିଲେ କି ଯେ ଆଜି ଯଦି ବିଫଳତା ପାଇଛୁ ତ କିଛି ଡରିବାର ନାହିଁ, ନିଜ ବିଫଳତାରୁ ଶିଖିକି ନିଜ କର୍ମ ଜାରି ରଖେ, ଦୃଢ଼ ସଂକଳ୍ପ ସହିତ ଧୈର୍ଯ୍ୟର ସହକାରେ ଆଗକୁ ବଢ଼ିବା ପ୍ରୋତ୍ସାହନ ଦେଇଥିଲେ ଏବଂ ଆଜି ମୁଁ ଖୁସି ଅଛି ଯେ ମୁଁ ଆଚିଭ୍ କରିପାରିଲି। ନିହାତି ଦେଖନ୍ତୁ, ମାନେ କୋରାପୁଟ ଏକ ଆଦିବାସୀ ଅଞ୍ଚଳରୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ପରି ଅନେକ ପିଲା ଆପଣ ପରୀକ୍ଷା ଦେଉଥିଲେ, ବହୁତ ପିଲା ବିଫଳ ମଧ୍ୟ ହୋଇଛନ୍ତି, ଆପଣ ଜଣେ ସଫଳ ହୋଇଛନ୍ତି। ତ ବର୍ତ୍ତମାନ ଯେ ବିଫଳ ହେଉଥିବେ ସେମାନଙ୍କୁ କ'ଣ ସବୁ ବାର୍ତ୍ତା ଦେବେ? ଏତିକି କହିବି ଯେ ସଫଳତାର ଶୀର୍ଷରେ ପହଞ୍ଚିବା କାଲି ବିଫଳତା ହେଉଛି ଗୋଟେ ଗୋଟେ ସିଡ଼ି, କିନ୍ତୁ ବିଫଳତାର କିଛି ଶିଖିବା ନିହାତି ଆବଶ୍ୟକ। ତାହାକୁ ସଂଶୋଧନ କରି ଏକ ଦୃଢ଼ ସଂକଳ୍ପ ରଖି ସମୟାନୁବର୍ତ୍ତୀ ଭାବରେ ଯଦି ଧୈର୍ଯ୍ୟର ସହକାରେ ଆମେ ନିଜ କର୍ମ କରିଚାଲିବା ତ ସଫଳତା ଦିନେ ନା ଦିନେ ନିଶ୍ଚୟ ପହଞ୍ଚିବ। ଆସି ବର୍ତ୍ତମାନ ଆପଣ ସଫଳ ପାଇଛନ୍ତି, ପ୍ରଶାସନ ସେବାରେ କ'ଣ କେଉଁ ସେବାରେ ଆପଣ ଲୋକଙ୍କ ପାଖରେ ଯାଇ ପହଞ୍ଚିକି ଆପଣ ସେବା କରିବା ପାଇଁ ଆପଣ ମନୋବୃତ୍ତି କରୁଛନ୍ତି? ଆପଣ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ମୁଁ ଚେଷ୍ଟା କରିବି କି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳା ସଶକ୍ତିକରଣ ଦିଗରେ କେମିତି ଅଧିକ କାମ କରିପାରିବି ଏବଂ ତୃଣମୂଳ ସ୍ତରରେ ଯାଇକି ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନାମାନ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇକି ଗୋଟେ ସରକାରଙ୍କର ଗୋଟେ ଶାସନରେ ଗୁଡ୍ ଗଭର୍ନାନ୍ସ କେମିତି ଆଣିପାରିବି ତା ଉପରେ ମୁଁ ଫୋକସ୍ ରଖିବି। ନିହାତି ଦେଖନ୍ତୁ, ଆମେ ସିଧାସଳଖ ଆଲୋଚନା କରୁଥିଲୁ, ଏହି ହେଉଛି ଆଦିବାସୀ ଅଞ୍ଚଳ ଯାହାକି ଲୋକ ଗରିବ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ ସେବା କରିବା ଏବଂ ପ୍ରଶାସନକୁ ସବୁ କାର୍ଯ୍ୟ ତ୍ୱରାନ୍ୱିତ କରିବା ତାଙ୍କ ଲକ୍ଷ୍ୟ ଅଛି। ତ ଆମ ସହିତ ଅଛନ୍ତି ତାଙ୍କ ବାପା ମା ଭଉଣୀ, ତାଙ୍କ ବାପାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ କରନ୍ତି? ମୁଁ ଶିକ୍ଷକତା କରୁଛି। ଆପଣ ଆପଣଙ୍କର ପୁଅର ଯାତ୍ରା କେମିତି ଥିଲା, ଆପଣ କେତେ ଖୁସି ଅଛନ୍ତି? ମୁଁ ତ ବହୁତ ଖୁସି ଅଛି, ପୁଅର ଯାତ୍ରା କିଛି ସମୟ ଥିଲା, ବହୁତ କଠିନ ପରିଶ୍ରମ ପରେ ସେ ଆଜି ଏଠି ପହଞ୍ଚିଛି। ମାନେ ଆପଣ ପରିବାର ବର୍ଗ ବହୁତ ଖୁସି ଅଛନ୍ତି? ହଁ, ଆମେ ସମସ୍ତେ ବହୁତ ଖୁସି ଅଛୁ। କେବେ ଭାବିଥିଲେ କି ପୁଅ ଓଏସ୍ ହେବେ ବୋଲି? ହଁ, ମୁଁ ଭାବିଥିଲି ନିଶ୍ଚୟ, ଏ ଯେଉଁ ପରିଶ୍ରମ କରୁଛି ନିଶ୍ଚୟ ଦିନ ନା ଦିନେ ସଫଳତା ପାଇବ। ନିହାତି ଦେଖନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ଆଣିଥିଲୁ ବାପାଙ୍କ ସହିତ, ତ ମା ଜଣେ ଗୃହିଣୀ, ମାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା। ମା କ'ଣ କହିବ, ପୁଅ ଯେଉଁ ଓଏସ୍ ପାଇଛି ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ପରିବାର? ପୁଅର ସଫଳତା ପାଇଁ ଘରେ ସମସ୍ତେ ବହୁତ ଖୁସି ଅଛୁ, ବହୁତ କଷ୍ଟ କରି ପୁଅ ଏ ସଫଳତା ପାଇଛି, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ଦେଖନ୍ତୁ, ମାନେ ପୁଅ ସବୁବେଳେ ମାନେ ଏକ୍ଜାମ୍ ଦେଉଥିଲେ, ଫେଲ୍ ହେଉଥିଲେ, ତ ଆପଣ କ'ଣ ଭାବୁଥିଲେ ଯେ ପୁଅ ଏଇ ସ୍ତରରେ ଯାଇ ପହଞ୍ଚିବ ବୋଲିକି? ପୁଅ ସବୁବେଳେ ଏକ୍ଜାମ୍ ଦେଉଥିଲେ, ଫେଲ୍ ହେଉଥିଲେ, ଥରେ ଫେଲ୍ ହେଲେ ଆଉ ଥରେ ନିଶ୍ଚୟ ପାସ୍ ହେବ, ଏଇ ଆଶା ନେଇକରି ଆମେ ତାଙ୍କୁ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଥିଲୁ, ଠାକୁରଙ୍କ ପୂଜା ଅର୍ଚ୍ଚନା କରୁଥିଲୁ, ପ୍ରାର୍ଥନା କରୁଥିଲୁ, ଏଥର ଫେଲ୍ ହେଲେ ଆଉ ଥରେ ନିଶ୍ଚୟ ପାସ୍ ହେବ ସେ। ନିହାତି ଦେଖନ୍ତୁ, ଆମେ ତାଙ୍କ ମା ସହିତ ସିଧାସଳଖ ପ୍ରତିକ୍ରିୟା ନେଇଥିଲୁ, ତ ତାଙ୍କ ଦିଦି ଅଛନ୍ତି, ତାଙ୍କ ସେ ମଧ୍ୟ ଜଣେ ଶିକ୍ଷୟିତ୍ରୀ, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଦିଦି କ'ଣ କହିବେ, ଭାଇ ଯେଉଁ ସଫଳତାର ପଛର କାହାଣୀ କ'ଣ, ଆପଣ କେତେ ତାଙ୍କ ପ୍ରତି ଅବଦାନ ଅଛି? ଭାଇର ସଫଳତାକୁ ନେଇ ମୁଁ ତ ବହୁତ ଖୁସି, ମୋର ଅବଦାନ କହିଲେ ତ କିଛି ନାହିଁ, ଗୋଟେ ସପୋର୍ଟ ହିଁ ଗୋଟେ ମୁଁ, ଯେ କି ତା'ର ଫେଲ୍ ହେଲେ କହିବୁ ନା ଧୈର୍ଯ୍ୟର ପାସ୍ ହେଇଯିବୁ, କିଛି ନାହିଁ, ସେତିକି ହିଁ ବାସ୍ ମୋର ଅବଦାନ, ଆଉ କିଛି ତ ନାହିଁ, ଖାଲି ଆମେ ଆଶା ରଖିଥିଲୁ ଆଉ ସମସ୍ତଙ୍କର ଆଶୀର୍ବାଦରେ ସେ ଆଜି ସଫଳତା ପାଇଛି,
ସେଥିପାଇଁ ଆମେ ବହୁତ ଖୁସି। ଦେଖନ୍ତୁ ଭାଇ ଜଣେ ଅଏସ୍ ପାଇଗଲେ, ଏବେ ରାଜ୍ୟସ୍ତରୀୟ ଅଏସ୍ ପାଇଗଲେ, ତ ବର୍ତ୍ତମାନ ଲୋକଙ୍କ ପାଖରେ କେମିତି ପହଞ୍ଚିବ ବୋଲି ଆପଣଙ୍କ ଆଶା ଅଛି? ଲୋକଙ୍କ ପାଖରେ ସେ ତାର ସରକାରଙ୍କ ଯେତେ ଯୋଜନା ଅଛି, ଆଜିକାଲି ତ ଆମର ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ ସବୁ ଯୋଜନା ପହଞ୍ଚିପାରୁ ନାହିଁ, ତ ଭାଇ ଚେଷ୍ଟା କରିବ ଓ ତାର ସମ୍ପୂର୍ଣ୍ଣ ରୂପେ ସେଇ ଯୋଜନା ଗୁଡ଼ିକୁ କେମିତି ଗ୍ରାସ ରୁଟ୍ ଲେଭେଲ୍ରେ ସବୁ ଜନସାଧାରଣଙ୍କ ରୂପେ ପାଖରେ ପହଞ୍ଚାଇ ପାରିବ, ସେଇଟା ଆମେ ତା ପାଖରେ ଆଶା ରଖିଛୁ। ନିହାତି ପକ୍ଷରୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଭଉଣୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଦେଖନ୍ତୁ ସରକାରଙ୍କ ଯେତିକି ଗ୍ରାସ ରୁଟ୍ରେ ଯୋଜନା ଅଛି, ସେଇଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ, କେମିତି ଲୋକମାନେ ମଧ୍ୟ ପାଇପାରିବେ, ତାହା ନେଇକି ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଭଉଣୀ ମଧ୍ୟ କହୁଥିଲେ। ଲକ୍ଷ୍ମୀପୁର ତୁନପାରୁ ବଞ୍ଚିତ ହେବା ପ୍ରଶ୍ନ ଅଛି।